ହେଉଛି ପୌର ନିର୍ବାଚନ ଭୋଟ ଆଉ ସରଗରମ ହେଉଛି ନିର୍ବାଚନୀ ପ୍ରଚାର। ଲୋକଙ୍କ ପାଖକୁ ଯାଉଛନ୍ତି ନେତା ଆଉ ନେତାଙ୍କୁ ଅଭିଯୋଗ ଜଣାଇବା ପାଇଁ ସମସ୍ୟାର ଲମ୍ବା ତାଲିକା ଧରି ବସିଛନ୍ତି ଜନତା। ବଢୁଛି ପୌର ନିର୍ବାଚନ ତାତି, କାହାକୁ ଭୋଟ ଦେବେ ଭୁବନେଶ୍ୱରବାସୀ, କ'ଣ ରହିବ ମୁଖ୍ୟ ପ୍ରସଙ୍ଗ। ସମସ୍ୟା ଘେରରେ 11 ନମ୍ବର ୱାର୍ଡ଼, ଏ ହେଉଛି ଭୁବନେଶ୍ୱର ମହାନଗରର 11 ନମ୍ବର ୱାର୍ଡ଼ର ଦୃଶ୍ୟ। ଯେଉଁଠି ବି ଆଖି ବୁଲାଇବେ ସବୁଠି ଖୋଳାଯାଇଛି ଆଉ ରାସ୍ତାରେ ରହିଛି ବ୍ଲକିଂ, ଯାହାକୁ ନେଇ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ୱାର୍ଡ଼ରେ ରହିଛି 3ଟି ବଡ଼ ବସ୍ତି, ଭିଏସ୍ଏସ୍ ନଗର ସହ ତାରିଣୀ ବସ୍ତି, ଧୀରକୁଟ ବସ୍ତି ଓ ମହାବୀର ବସ୍ତିରେ ରହିଛି ଅନେକ ସମସ୍ୟା। ସହର ମଝିରେ ଥିବା ଡମ୍ପିଂ ୟାର୍ଡ ଓ ଏଥିରୁ ବାହାରୁଥିବା ଦୁର୍ଗନ୍ଧ ସ୍ଥାନୀୟ ଲୋକଙ୍କ ମୁଖ୍ୟ ମୁଦ୍ଦା ପାଲଟିଛି। ଏହା ସହ ଡ୍ରେନେଜ୍ ସମସ୍ୟା, ଦୀର୍ଘଦିନ ଧରି ପଡ଼ି ରହିଥିବା ସ୍ୱରେଜ୍ କାମ ଓ ଲେବଲ୍ କ୍ରସିଂ ଉପରେ ଓଭରବ୍ରିଜ୍ ସ୍ଥାନୀୟ ଲୋକଙ୍କ ମୁଖ୍ୟ ଦାବି ରହିଛି। ଫ୍ଲାଇଓଭର ନିହାତି ଆମର ସେ ରେଲୱେ ପାଖରେ ପାସ୍ କରିବା ଭେରି ଡିଫିକଲ୍ଟ, ଏଠି ଦୀର୍ଘ 3-4 ବର୍ଷ ହୋଇଗଲାଣି, ସେଇଟା ହବ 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 ବୋଲି ତାକୁ କରେଇ ଦେଉନାହାନ୍ତି କିମ୍ବା କରୁନାହାନ୍ତି, ନିହାତି ସେଇଟା ଦରକାର। ଭିତର ସବୁ ଗଡ଼ି ଗଞ୍ଜି ସବୁଗୁଡ଼ିକ ଗଡ଼ିଆ ଘାତ ସବୁ ହୋଇଛନ୍ତି ମହାବୀର ନଗରବାସୀ, ଏ ଜିନିଷ ଗୁଡ଼ାକ ନିହାତି ନହବ, ନିହାତି ଦରକାର ହବା କଥା। ଡ୍ରେନେଜ୍ ତ ବହୁତ ସମସ୍ୟା ରହୁଛି, ଏଠି ତ ପାଣି ଆମର ବର୍ଷା ହେଲେ ବହୁତ ଜମିକି ରହୁଛି, ଡ୍ରେନେଜ୍ର କିଛି ବ୍ୟବସ୍ଥା ବି ହେଇପାରୁନି, ଡ୍ରେନେଜ୍ ବ୍ୟବସ୍ଥା ବି ନାହିଁ, ଓଭରବ୍ରିଜ୍ ନ ହେବା ହେତୁ ଏଠି ବହୁତ ଲୋକ ଗହଳି ହେଉଛି ଆଉ ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଇଏ ତ ଦେଖୁଛନ୍ତି ଚାରିଆଡ଼େ ଖାଲି ଖୋଳିକିରି ସବୁଆଡ଼େ ପକାଇ ଦେଉଛନ୍ତି, କିଛି କାମ ବି ଠିକ୍ରେ କରୁନାହାନ୍ତି ଆଉ ଏମାନେ ବି ଦେଖୁନାହାନ୍ତି କିଛି, ଏସବୁ ଅସୁବିଧା ଚାଲିଛି ଆଉ। ଏହାରି ଭିତରେ ପ୍ରଚାରକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ଓ ନେତା। 11 ନମ୍ବର ୱାର୍ଡ଼ରେ ଜନସଭା କରି ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ସୁଶାନ୍ତ ରାଉତ। ସେହିପରି ବିଜୁ ପଟ୍ଟନାୟକ ପାର୍କ ସହ 32 ନମ୍ବର ୱାର୍ଡ଼ରେ ପ୍ରଚାର କରିଛନ୍ତି ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁନ୍। କଂଗ୍ରେସ ମେୟର ପ୍ରାର୍ଥୀ ମଧ୍ୟ ସତ୍ୟନଗର ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ବିକାଶକୁ ବିଜେଡି ମୁଖ୍ୟ ମୁଦ୍ଦା କରିଥିବା ବେଳେ ୱାର୍ଡର ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରେ ଯେଉଁ କର୍ପୋରେସନ ନିର୍ବାଚନ ହେବା ପାଇଁ ଯାଉଛି ସେଥିରେ ନିଶ୍ଚିନ୍ତ ଭାବରେ ଆମେ 100% ରେଜଲ୍ଟ କରିବୁ ବୋଲି ଆମ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ, ଏବଂ ତା ସହିତ ମେୟର ବି ମଧ୍ୟ 100% ଆସିବେ ଏବଂ ଏକ ପୂର୍ଣ୍ଣ ମାତ୍ରାର ବୋର୍ଡ ଗଠନ ହେବ। ସମସ୍ୟା ବହୁତ ରହିଛି ଆଉ ଏଇ କେତେ ଦିନ ହେଲା ମୁଁ ବିଭିନ୍ନ ବସ୍ତି ମଧ୍ୟ ବୁଲିସାରିଛି, ସହରାଞ୍ଚଳର ବିଭିନ୍ନ ଗଳିକନ୍ଦି ବି ବୁଲୁଛି ଆଉ ଲୋକଙ୍କ ସହିତ 1-to-1 ଇଣ୍ଟ୍ରାକ୍ସନ୍ ବି ଆମର ହେଉଛି ଆଉ ଲୋକମାନେ ବହୁତ ଡରିକିରି ଅଛନ୍ତି ଆଉ ସମସ୍ୟା ଘେରରେ ଅଛନ୍ତି। ଜନସାଧାରଣ ଜାଗିଲେଣି, ସଚେତନ ହେଲେଣି, ସେମାନେ ମଧ୍ୟ ବୁଝିପାରୁଛନ୍ତି। ବର୍ତ୍ତମାନର ସମୟ ପରିବର୍ତ୍ତନ ନିହାତି ହେବା ଦରକାର, ଗୋଟେ ପରିବର୍ତ୍ତନ ଆମେ ନିଜେ ହିଁ ଚାହିଁଲେ ଆଣିପାରିବା। ମୁଁ ପ୍ରଥମତଃ ଆପଣଙ୍କୁ ଡ୍ରେନେଜ୍ ସିଷ୍ଟମ୍ ଦେଖୁଛି, ଯେଉଁ ପ୍ରକାର ସମସ୍ୟା ରାଜଧାନୀର ଲୋକମାନେ ସମ୍ମୁଖୀନ ହେଉଛନ୍ତି, ତାପରେ ଆପଣ ବର୍ଷା ହେଲେ ସବୁ ଜାଗାରେ ପାଣି ଭାସୁଛି, ଯେଉଁଟା ଆମେ ରାତି ପାଇଲେ ଲୋକମାନେ ସେହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଏମିତି ବହୁତ କିଛି ଅଛି, ଯେମିତି ଆମର ଆମେ ଗୋଟେ କହିବା ଟ୍ରାଫିକ୍ ସିଷ୍ଟମର ଦୃଷ୍ଟି ଆକ୍ଷେପ କରିବା, ତାପରେ ଆମର ହେଲା ପାର୍କିଂ ସିଷ୍ଟମଟା ଭୁବନେଶ୍ୱରରେ ନିହାତି ଆବଶ୍ୟକ। ସରକାରୀ ଯୋଜନାକୁ ନେଇ ଶାସକ ଦଳ ପ୍ରାର୍ଥୀ ଲୋକଙ୍କ ପାଖକୁ ଯାଉଥିବା ବେଳେ ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିଛନ୍ତି ଅନ୍ୟ ପ୍ରାର୍ଥୀ। ନିର୍ବାଚନ ପରେ ଲୋକଙ୍କ ସମସ୍ୟା ସମାଧାନ କରିବାରେ ନବନିର୍ବାଚିତ କର୍ପୋରେଟର କେତେ ସଫଳ ହେଉଛନ୍ତି ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।